ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ଏକ୍ଜାମ୍ ହେଇଥିଲା, ଓଡ଼ିଶା ଜେଇ ସିଭିଲ୍ ଏକ୍ଜାମ୍, ତାକୁ କ୍ୟାନସେଲ୍ କରିଦିଆଯାଇଛି। ତାର କାରଣ ହେଉଛି ଏଥିରେ ପେପର୍ ଲିକ୍ ହୋଇଥିବାର ତଦନ୍ତ କରାଯାଇଛି ଆଉ ଏଥିରେ ଆରେଷ୍ଟ ମଧ୍ୟ ହୋଇଛନ୍ତି। ତ ଏଥିରେ ପ୍ରଶ୍ନ ହେଉଛି, ଯେଉଁମାନେ କଠିନ ପରିଶ୍ରମ କରି ପଢ଼ୁଛନ୍ତି, ସେମାନେ ଯେଉଁ ପେପର୍ ଦେଉଛନ୍ତି, ତାପରେ କ୍ୟାନସେଲ୍ କରିଦିଆଯିବା ପରେ ପୁଣି ଆଉ ଥରେ ଦେବେ, ତ ତାଙ୍କ ପାଇଁ ସେଥିରେ ଇଫେକ୍ଟ ପଡ଼ିବ। ଏହି ପେପର୍ ଲିକ୍କୁ ନେଇ ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି। ସେମାନେ ଲୋୟର ପିଏମ୍ଜିରେ ଯାଇ ଏହା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ମୁଁ ଏଠାରେ କିଛି ଆଇନ କାନୁନ କଥା କହିବି, ଯାହା ବିଭିନ୍ନ ରାଜ୍ୟରେ ଏହି ପେପର୍ ଲିକ୍କୁ ନେଇ ତିଆରି କରାଯାଇଛି। ଯେମିତି ଆମେ ଦେଖିବା, ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ହେଇଛି, ଯଦି ଜଣେ ପେପର୍ ଲିକ୍ କରେ, ତାହେଲେ ତାକୁ 10 ବର୍ଷ ଜେଲ୍ ଆଉ 1 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହିପରି ଗୁଜୁରାଟରେ ଅଛି, 10 ବର୍ଷ ଜେଲ୍ ଆଉ 10 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହିପରି ରାଜସ୍ଥାନରେ କରାଯାଇଛି, 10 ବର୍ଷ ଜେଲ୍ ଆଉ 10 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହିପରି ଉତ୍ତରାଖଣ୍ଡ ସରକାର ମଧ୍ୟ କରିଛନ୍ତି, 10 ବର୍ଷ ଜେଲ୍, 10 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହି ସ୍ଥାନରେ ଗୋଟେ ଜିନିଷ ଉତ୍ତରାଖଣ୍ଡ ସରକାର ଆଡ଼୍ କରିଛନ୍ତି, ଯଦି ସେଥିରେ ଯେଉଁ ପିଲା କପି କରୁଥିବାର ଧରାପଡ଼େ, ତାହେଲେ ତାକୁ 3 ବର୍ଷ ଜେଲ୍ ଆଉ 5 ଲକ୍ଷ ଫାଇନ୍ ଦେବାକୁ ପଡ଼ିବ। ତ ଏପରି କିଛି ନିୟମ ବା କାନୁନ ଓଡ଼ିଶାରେ ପେପର୍ ଲିକ୍କୁ ନେଇ ତିଆରି ହେବା ଦରକାର, ଯାହାଫଳରେ ଯେଉଁମାନେ ପେପର୍ ଲିକ୍ କରୁଛନ୍ତି ଆଉ ଯେଉଁମାନେ କପି କରୁଛନ୍ତି, ସେମାନେ ଡରିବେ ଆଉ ଏହାକୁ କରିବାକୁ ଆଗ୍ରହ କରିବେ ନାହିଁ।